ଆମେ ସାଧାରଣତଃ ଆରୋ ବା ରିଭର୍ସ ଓସ୍ମୋସିସରେ ଅନେକ ଟଙ୍କା ଖର୍ଚ୍ଚ କରୁ, କାରଣ ଆମ ପାଇଁ ଟଙ୍କା ଠାରୁ ଜୀବନ ବଡ଼। ଆଉ ଆରୋରୁ ଫିଲ୍ଟର ହେଉଥିବା ପାଣି ପିଉ, କାରଣ କୌଣସି ଜଳଜାତ ରୋଗ ହେବ ନାହିଁ। କିନ୍ତୁ ସତ ଆଉ କିଛି। ଏକ ରିପୋର୍ଟରେ କୁହାଯାଇଛି ଯେ ଆରୋ ପାଣି ଆମକୁ ରୋଗିଣା କରୁଛି। ଜାଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ଆଜ୍ଞା ହଁ, ଆରୋରୁ ଫିଲ୍ଟର ହେଉଥିବା ପାଣି କେବଳ ଯେ ମଇଳା ଅପସାରଣ କରୁଛି ତାହା ନୁହେଁ, ପାଣିରେ ଥିବା ସମସ୍ତ ମୂଲ୍ୟବାନ ଖଣିଜ ପଦାର୍ଥ ଗୁଡ଼ିକୁ ମଧ୍ୟ ଏହା କାଢ଼ି ଦେଇଥାଏ, ଯାହା ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଶେଷଜ୍ଞମାନେ ଏନେଇକି ମତ ଦେଇଛନ୍ତି ଯେ ଆରୋ ପାଣି ମଣିଷକୁ ରୋଗିଣା କରିପାରେ। ବିଶେଷଜ୍ଞମାନେ ଏକଥା ମଧ୍ୟ କହିଛନ୍ତି ଯେ ଯଦି ଆପଣଙ୍କୁ ଆରୋ ପାଣି ହିଁ ବ୍ୟବହାର କରିବାର ଅଛି, ତାହେଲେ ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ ଆପଣ ଯେଉଁ ଆରୋ ପାଣି ବ୍ୟବହାର କରୁଛନ୍ତି, ସେଥିରେ 200ରୁ 250 ମିଲିଗ୍ରାମ ହାରରେ ଦ୍ରବୀଭୂତ କଠିନ ପଦାର୍ଥ ରହିଛି, ଯାହାଦ୍ୱାରା ଆମ ଶରୀରକୁ ସଠିକ ପରିମାଣର ମ୍ୟାଗ୍ନେସିୟମ ଏବଂ କ୍ୟାଲସିୟମ ମିଳିଥାଏ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ମଧ୍ୟ 2019ରେ ଏନେଇ ସଚେତନ କରାଇଥିଲା ଯେ ଆରୋ ହେଉଛି ଅତ୍ୟନ୍ତ ପ୍ରଭାବଶାଳୀ, କିନ୍ତୁ ଏହା ସମସ୍ତ ଖଣିଜ ପଦାର୍ଥକୁ ନଷ୍ଟ କରିଦେଇଥାଏ। ତେଣୁ ଦୀର୍ଘ ସମୟ ଧରି ଯଦି ଆପଣ ଆରୋ ପାଣି ବ୍ୟବହାର କରୁଛନ୍ତି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତେବେ ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଛି, ଯଦି ଆପଣ ଦୀର୍ଘ ସମୟ ଧରି ଆରୋ ପାଣି ବ୍ୟବହାର କରୁଛନ୍ତି, ତାହେଲେ ଆର୍ଥ୍ରାଇଟିସ୍, ଉତ୍ତେଜନା, ଡିପ୍ରେସନ, ଅସ୍ଥିଜନିତ ଦୁର୍ବଳତା ସହିତ କେଶ ଝଡ଼ିବା ଭଳି ସମସ୍ୟା ମଧ୍ୟ ଆପଣଙ୍କ ଠାରେ ଦେଖା ଦେଇପାରେ। ତେବେ ଡାକ୍ତରମାନେ ଏକଥା ମଧ୍ୟ କହିଛନ୍ତି ଯେ ଯେତେବେଳେ ଚେକୋସ୍ଲୋଭାକିଆ ଏବଂ ସ୍ଲୋଭାକିଆରେ 5 ବର୍ଷ ଧରି ଆରୋ ପାଣିକୁ ବାଧ୍ୟତାମୂଳକ କରାଯାଇଥିଲା, ସେତେବେଳେ ଲୋକମାନଙ୍କ ମଧ୍ୟରେ ଅନେକ ସମସ୍ୟା ଦେଖାଗଲା। ମାନେ ଲୋକମାନେ ମାଂସପେଶୀ ଜନିତ ଦୁର୍ବଳତା ଅନୁଭବ କଲେ, କଷ୍ଟ ଅନୁଭବ କଲେ, ଶରୀରରେ ଯନ୍ତ୍ରଣା ହେଲା ଏବଂ ଏହା ସହିତ ସ୍ମୃତି ଶକ୍ତି ହରାଇବା ଭଳି ଅଭିଯୋଗ ମଧ୍ୟ ଆସିଲା। ଡାକ୍ତରଙ୍କ ମତରେ ଆରୋ ଫିଲ୍ଟର ପାଣି ପରିବର୍ତ୍ତେ ଆପଣ ନାଇଟ୍ରେଟ୍କୁ ପରିଷ୍କାର କରି ଫୁଟା ପାଣି ବ୍ୟବହାର କରିପାରିବେ, କାରଣ ଫୁଟା ପାଣି ମଇଳା ବା ଫଙ୍ଗସକୁ ସଫା କରିଥାଏ, କିନ୍ତୁ ଖଣିଜ ପଦାର୍ଥକୁ ସୁରକ୍ଷିତ ରଖେ। ନିଷ୍ପତ୍ତି ଆପଣଙ୍କର। ଆପଣ କେଉଁ ପାଣି ବ୍ୟବହାର କରିବେ, ନିଜକୁ ସୁରକ୍ଷିତ ରଖିବେ? ଜନହିତରେ ଜାରି।